ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ବନେଇବା ତରଭୁଜ ରାଇ। ଏଥିପାଇଁ ଆମକୁ ଦରକାର ଛୋଟ ସାଇଜ୍ର ତରଭୁଜ, ଯାହାକୁ ଏମିତି ଛୋଟ ଛୋଟ କରି କାଟିଥିବେ, ଆଉ ସିଝା ହେଇଥିବା ଆଳୁ, ଲଙ୍କାଗୁଣ୍ଡ, ଫୁଟଣ, ଲୁଣ, ହଳଦୀ, ଛୋଟ ଛୋଟ କଟା ହେଇଥିବା ଟମାଟୋ ଆଉ ସୋରିଷ ବଟା। ତା ସାଥିକୁ ଦରକାର ଆମର ଶୁଖିଲା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍କୁ ପ୍ରଥମେ ଲଗାଇବା ଆଉ ସେଥିରେ କରେଇ ବସେଇବା। କରେଇ ତାତିଗଲା ପରେ ଆମେ ସେଥିରେ ସୋରିଷ ତେଲକୁ ପକାଇବା। ତେଲକୁ ଟିକେ ତାତିବାକୁ ଛାଡ଼ିବା। ତାତିଗଲା ପରେ ଆମେ ସେଥିରେ କଟା ହେଇଥିବା ତରଭୁଜକୁ ପକାଇବା ଆଉ ତାକୁ ଭଲରେ ଭାଜିବା, ଯେମିତି ସେଥିରୁ ତା'ର ପାଣି ବାହାରିଯିବ। ତରଭୁଜଟି ଏବେ ଖରଡ଼ି ଆସିଲା, ମାନେ ଖରଡ଼ି ହେଇଗଲାଣି ଦେଖନ୍ତୁ। ଆଉ ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମେ ତାକୁ ତ ଏବେ ଗୋଟେ ଜାଗାକୁ ବାହାର କରିଦେଇଛୁ। ତାପରେ ଆମେ ଏବେ ପକାଇବା କରେଇରେ ପୁଣି ତେଲ। ଟିକେ ଚେକ୍ କରିଦେବା ତେଲ ତାତିଲାଣି କି ନାହିଁ। ତେଲ ତାତିଲେ ସେଥିରେ ଆମେ ଫୁଟେଇବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ପକାଇବେ। ତାପରେ ଆମେ ପକାଇବା ସୋରିଷ। ସବୁବେଳେ ମନେ ରଖିଥାନ୍ତୁ କି ଯେ କେବେ ବି ହେଲେ ଅଧିକ ମାତ୍ରାରେ ତାକୁ କଷିବେନି, କାହିଁକିନା ସେ ପିତା ହେଇଯାଏ। ତାପରେ ଆମେ ପକାଇବା କଟା ହେଇଥିବା ଟମାଟୋ। ୟା ପରେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲଙ୍କାଗୁଣ୍ଡ, ସିଝା ହେଇଥିବା ଆଳୁ ପକାଇକି ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାପରେ ଆମର ଯେଉଁ ଖରଡ଼ି ଥିବା ତରଭୁଜକୁ ପକାଇବା। ପକାଇ ସାରିକି ତାକୁ ଟିକେ ଭଲସେ ମିଶାଇ ଦେବା। କିନ୍ତୁ ମନେ ରଖିଥାନ୍ତୁ, ତରଭୁଜ ଯେତେ ବି ଖରଡ଼ିଲେ ବହୁତ ପାଣି ତା ଭିତରୁ ବାହାରେ। ତେଣୁ ଆ ପାଣିକୁ ତ ପୁରା ବାହାର କଲାବେଳକୁ ଆପଣଙ୍କୁ ଚୁଲିରେ ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ରେ କରିଥିଲୁ, ଯେତିକି ପାଣି ବାହାର କରିବା କଥା ବାହାର କରିଥିଲୁ, କିନ୍ତୁ ତାପରେ ଆମେ ଚୁଲିରେ ବସେଇଲୁ, ଯାହାଦ୍ୱାରା ପାଣି ତା'ର ସଫିସିଏଣ୍ଟ ବାହାରି ପଡ଼ିଲା। ସବୁ ମିଶାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତରଭୁଜ ରାଇ। ଆଉ ଆପଣ ଆକୁ ଗରମ ଗରମ ଭାତ ସହିତ ବି ଖାଇପାରିବେ, ଆଉ ଚାହିଁଲେ ବି ପଖାଳ ଭାତ ସାଥିରେ ବି ଖାଇପାରିବେ।